ଚଳିତ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 9734 କୋଟି ଟଙ୍କାର ଅନୁଦାନ, ଯାହାକି ଓଡ଼ିଶା ପାଇଁ ସର୍ବକାଳୀନ ରେକର୍ଡ଼। ହେଲେ ଓଡ଼ିଶା ରେଲୱେ ବିକାଶ କ୍ଷେତ୍ରରେ ବାଧକ ସାଜିଛନ୍ତି ଖୋଦ ରାଜ୍ୟ ସରକାର। ବିଜେଡି ସରକାରର ଅବହେଳା ଏବଂ ଆନ୍ତରିକତାର ଅଭାବ ଯୋଗୁଁ ଆଗେଇ ପାରୁନି ଏକାଧିକ ପ୍ରକଳ୍ପର କାର୍ଯ୍ୟ। ନଜର ପକାନ୍ତୁ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ପ୍ରକଳ୍ପ ଉପରେ। 27 ବର୍ଷ ହେଲା କାମ ଚାଲିଛି କିନ୍ତୁ ସରୁନି। 299 କିଲୋମିଟର ପ୍ରକଳ୍ପ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଜମି ଅଧିଗ୍ରହଣ। 2015 ଜୁଲାଇ 20 ତାରିଖରେ ଏସ୍ପିଭି ଗଠନ କରି କାମ ଆଗେଇ ନେବାକୁ ରାଜିନାମା କରିଥିଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। ଉଭୟ 50% ଅର୍ଥ ଭରଣା କରିବା କଥା, କିନ୍ତୁ କେନ୍ଦ୍ର 1090 କୋଟି ଦେଇଥିଲେ ବି ରାଜ୍ୟ ଦେଇଛି ମାତ୍ର 483 କୋଟି। ଏବେ ଦେଖନ୍ତୁ ବାସ୍ତବତା। ସୁବର୍ଣ୍ଣପୁର ଜିଲ୍ଲା ଦେଇ ମୋଟ 29 କିଲୋମିଟର ରେଳ ରାସ୍ତା ଥିବାବେଳେ ଏଯାଏଁ ଅନେକ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିନି। ଜିଲ୍ଲାରେ ହେବାକୁ ଥିବା ଷ୍ଟେସନ କାମ ବି ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ବୌଦ୍ଧର ଚିତ୍ର। ଜିଲ୍ଲାରେ 106 କିଲୋମିଟର ରେଳପଥ ଯାଉଛି, କିଛି ସ୍ଥାନରେ କାମ ଚାଲିଥିଲା ବେଳେ ଅନେକ ସ୍ଥାନରେ ଜମି ଅଧିଗ୍ରହଣ ହୋଇପାରିନି। ଆମେ ଦେଖୁଛୁ ଯେ 800 ପାଖାପାଖି ଯଦି କହିବା 900 କୋଟି ଟଙ୍କା ଦେଇଛ, କିନ୍ତୁ 900 କୋଟି ଟଙ୍କା ଦେଲା ପରେ ବି ବର୍ଷ ଭିତରେ ଯେତେ କାମ ଆଖିଦୃଶିଆ କାମ ହେବା କଥା ସେଟା ନାଇଁ ହଉ, ପୁରା ମନ୍ଥର ଗତିରେ ଚାଲିଛେ। ଇତାକେ ଇନର ଜନସାଧାରଣ ବର୍ତ୍ତମାନ ବିତବିତେଇ ଗଲେନ ଯେ ଇନେ ପ୍ରକୃତିରେ କେନ୍ଦ୍ର ସରକାର ଯଦି ବଜେଟ୍ ଦେଉଛନ୍ କାମ କାହିଁକିରି ନା ହେବାର, ଏଇଟା ହେଉଛି ପ୍ରଶ୍ନବାଚୀ। ସେହିପରି ଖୋର୍ଦ୍ଧାପଟରୁ ବଲାଙ୍ଗୀର ଆଡ଼କୁ 112 କିଲୋମିଟରରୁ 180 କିଲୋମିଟର ଏବଂ ଦଶପଲାରୁ ବୌଦ୍ଧ ପର୍ଯ୍ୟନ୍ତ 68 କିଲୋମିଟର ପାଇଁ ଏବେ ସୁଦ୍ଧା ଷ୍ଟେଜ୍ 1 ଜଙ୍ଗଲ ଜମି ଅନୁମତି ମିଳିନି। ସେହିପରି 180ରୁ 238 ଏବଂ 238ରୁ 299 କିଲୋମିଟର ପାଇଁ ବି ଷ୍ଟେଜ୍ 2 ଜଙ୍ଗଲ ଜମି ଅନୁମତି ଅପେକ୍ଷାରେ। ଆଉ ଦେଶର ଅର୍ଥନୀତି ଉପରେ ଏନ୍ତା ପ୍ରୋଜେକ୍ଟ ମାନେ ଯଦି ବିଳମ୍ବିତ ହେବା ତାହେଲେ ଭାର ପଡ଼ବା, ଟ୍ୟାକ୍ସ ପେୟାର ଉପରେ ଭାର ପଡ଼ବା, ସାଧାରଣ ଲୋକ ଉପରେ ଭାର ପଡ଼ବା। ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ଟାଇମ୍ ସ୍ପେସିଫାଏଡ୍ ପିରିୟଡ୍ ଭିତରେ ଖୋର୍ଦ୍ଧା ବଲାଙ୍ଗୀରଟା କରାଯାଉ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇନି ପାର୍ବାର, ପଇସା ଫେରି ଯାଉଛି। ଗତଥର ବଜେଟ୍ରେ ବି ଯାହା ପଇସା ଥିଲା ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଲାଗି ସେଟା ଫେରି ଯାଇଥିଲା। ଦୁଃଖର ସହିତ କହିବାର ଲାଗି ପଡ଼ୁଛେ ଯେ ଆମେ ଦାବି ବି କରୁଛୁଁ ଯେ ଏଥର ପଇସା ଫେରି ନେଇଯାଉ, ଏ ପ୍ରକଳ୍ପରେ ପଇସା ଲାଗୁ ଏବଂ ଯଥାଶୀଘ୍ର ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଶୀଘ୍ର। ରେଳ ବଜେଟ୍କୁ ନେଇ ପରିବହନ ମନ୍ତ୍ରୀ କହିଛନ୍ତି ଓଡ଼ିଶା ଅଧିକ ଦାବି କରିଥିଲା କିନ୍ତୁ କେନ୍ଦ୍ର ସରକାର ଦେଲେ ନାହିଁ। ତେବେ ରେଳ ପ୍ରକଳ୍ପ କାମ ଧିମେଇ ଯିବା ପଛରେ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଅନେକ କଥା ଯେଉଁ ଆଶା କରିଥିଲୁ ଆମେ ରାଜ୍ୟ ତରଫରୁ ସେଗୁଡ଼ାକ ମିଳିନାହିଁ, କେବଳ ସେ ଗୋଟେ ହିସାବଟି ଦେଇଛନ୍ତି। ଆମର ସେଥିରେ ଆମର ଯେଉଁ ଷ୍ଟେଟ୍ ସେକ୍ଟରର ଷ୍ଟେଟ୍ର ସେୟାର ଗୁଡ଼ା ଯେଉଁଟା ମଧ୍ୟ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ଯେଉଁ ଫରେଷ୍ଟ କ୍ଲିୟରେନ୍ସର ଯେଉଁ ଇଏଟା ଥିଲା, ଫରେଷ୍ଟ କ୍ଲିୟରେନ୍ସ ବର୍ତ୍ତମାନ ହୋଇସାରିଛି, ବର୍ତ୍ତମାନ କାମ ବହୁତ ଜୋରରେ ଆଗେଇବ ଆଉ ସେଥିରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଏ ପୁରୀ ଡାଲମା ମାଗିଲା ବେଳେ ଇଏ ବୁନ୍ଦି ଆଉ ରସଗୋଲାଠୁ ଆରମ୍ଭ କରି ସବୁ ଦେଇଛନ୍ତି, ଆଉ ଅବହେଳାର କଥା ନାହିଁ। ଆମେ ସମସ୍ତେ ମିଶିକି ପ୍ରୟାସ କରିକି ଓଡ଼ିଶାର ଯେଉଁ ଅନୁନ୍ନତ ଜାଗାଗୁଡ଼ିକ ପାଇଁ ଯେଉଁ ବଜେଟ୍ କରାଯାଇଛି ତାର ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ରହିବା ଦରକାର। ଦୀର୍ଘ ଦିନ ହେଲାଣି ଯେଉଁ ରେଳ ଲାଇନ୍ ସବୁ ପଡ଼ି ରହିଛି, କାର୍ଯ୍ୟକାରିତା କରିବା ଦରକାର। ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରତି ବହୁତ ଅନ୍ୟାୟ ହେଇଛି, ଏବଂ ଯେଉଁ ନୂଆ ଟ୍ରେନ୍ ପଡ଼ିବା କଥା ଗୋଟେ ବି ନୂଆ ଟ୍ରେନ୍ ବି ଆମକୁ ଦେଇନାହାନ୍ତି। ଯଦି 10,000 କୋଟି ଟଙ୍କା ଅଧିକ ଦେବେ, ସେ 10,000 କୋଟି ଟଙ୍କା କିଛି କାମରେ ଆସିବନି, କାହିଁକି ଖର୍ଚ୍ଚ ହେବାର ଅଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ନାଁକୁ ମାତ୍ର ଅଙ୍କ ଦେଖାଉଛନ୍ତି, ବାଙ୍କ ଦେଖାଉନାହାନ୍ତି। ଓଡ଼ିଶାକୁ ରେଳ ପରିବହନ କ୍ଷେତ୍ରରେ ପ୍ରାଥମିକତା ଦେଇ ଆସୁଛନ୍ତି ମୋଦି ସରକାର। ପ୍ରତିଥର ବଜେଟ୍ରେ ଅଧିକ ଅନୁଦାନ ଦେବା ସହିତ ଚଳିତ ବର୍ଷ ରେକର୍ଡ ଅନୁଦାନ ଦେଉଛି କେନ୍ଦ୍ର। ହେଲେ ଜମି ଅଧିଗ୍ରହଣ ସମସ୍ୟା ପାଇଁ କାମ ଆଗେଇ ପାରୁନଥିବା ବେଳେ ରାଜ୍ୟ ସରକାର ଏନେଇ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ବଲାଙ୍ଗୀରରୁ ତରୁଣ ସାହୁ, ବୌଦ୍ଧରୁ ସୀତାକାନ୍ତ ସିଂ ଏବଂ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।